ଦେଖିବେ। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଲା ଆମ ଗାଁର ଭାଇ। ଦେଖନ୍ତୁ, ଇଏ ଆମ ଗାଁରେ ଆମ ଘର ଭାଇ। ଦେଖନ୍ତୁ, ଫାଷ୍ଟ ଭାଇକି ଚନ୍ଦନ ଲଗେଇଦେଲି, ତାପରେ ସିନ୍ଦୁର ଲଗେଇଦେଲି, ତାପରେ ଦୁଇ କାନ ଦୁଇଟା ଫୁଲ ଖୋସିଦେଲି। ତାପରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇକି ବାହାରିଲୁ ଆମେ ସ୍ୱାମୀ ସ୍ତ୍ରୀ ବାପ ଘରକୁ ଯିବା ପାଇଁ। ଜାଣିଥିବେ, ବାପ ଘରକୁ ଯିବା ପାଇଁ ଝିଅ ଶୁଣିଲେ କେତେ ମନ ଖୁସି ହେଇଥାଏ। ସେଠୁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଯିବା ପାଇଁ। ଦେଖୁନାହାନ୍ତି, ରେଡ଼ି ହେଇଯାଇଥିଲି। ତାପରେ ଯାଇକି ଭାଇ ହାତରେ ଚନ୍ଦନ ଲଗେଇ ଦେଇଥିଲି, ତାପରେ ଫୁଲ ଖୋସି ଦେଇଥିଲି। ତାପରେ ଦେଖନ୍ତୁ, ଭାଇ ହାତରେ ଫୁଲ ଖୋସି ଦେଇ ସାରିଲା ପରେ ଭାଇ ହାତରେ କିନା ମୋ ଦେଇ ବି, ମୋ ବଡ଼ ଭଉଣୀ ବି ରାକ୍ଷୀ ପଠେଇ ଦେଇଥିଲା, ସେ ଆସିପାରିନଥିଲା, ତ ବାନ୍ଧିଦେଲି। ଦେଖନ୍ତୁ, ପ୍ରଥମେ ମୁଁ ରାକ୍ଷୀଟାକୁ ବାନ୍ଧି ଦେଇଥିଲି, ତାପରେ ଦେଇ ରାକ୍ଷୀଟାକୁ ବାନ୍ଧି ଦେଇଥିଲି। ବାନ୍ଧି ସାରିଲା ପରେ ସାନ ଭାଇକି ବନ୍ଦାପନା କରିକି ମିଠା ଖୋଇ ଦେଇଥିଲି। ଯେହେତୁ ମୁଁ ବଡ଼, ମୋତେ ଜୁହାର ହେବା ପାଇଁ ଆମ ପୁଅକୁ ନାଜ ମାଡ଼ୁଥିଲା। ବୋଉ କହିଲା ପରେ ସେ ମୋତେ ଜୁହାର ହେଇଗଲା। ସେଠୁ ସ୍ୱାମୀ ସ୍ତ୍ରୀ ପଳେଇ ଆସିଥିଲୁ ଖାଇବା ପାଇଁ। ତାପରେ ଖାଇବା ପାଇଁ ତାପରେ ବୋଉ ରାନ୍ଧି ଦେଇଥିଲେ ଭାତ ସହିତ ଡାଲି କି ଛତୁ ତରକାରୀ, ଆଉ କାକୁଡ଼ି କାଟିକି ଦେଇ ଦେଇଥିଲେ, ଆଉ ସେଥିରେ ଲଙ୍କା ରସୁଣ ଦେଇ ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଦେଖୁନାହାନ୍ତି, ସାଙ୍ଗ ହେଇକି ବସି ଯାଇଛୁ ଖାଇବା ପାଇଁ। ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ସେଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭଲ ଭାବରେ ଖାଇଥିଲୁ। ଖାଇସାରିକି ଆସି ପହଞ୍ଚିଗଲୁ ଯାଜପୁର ଟାଉନରେ। ଯେହେତୁ ବାପ ଘରେ ରହିବାର ନଥିଲା, ପଳେଇ ଆସିବାର ଥିଲା, ତ ପଳେଇ ଆସିଲୁ। ସେଠୁ ଆସିଲା ପରେ ବାଟରେ ପଡ଼ିଗଲା ଯାଜପୁର ଟାଉନରେ ବାପ ଝିଅ ଷ୍ଟଲ୍, ମାନେ ଚାଟ୍ ଆଉ ଚାଉମିନ ଦୋକାନ। ନ ଖାଇ କ'ଣ ଆସିହବ? ସେଠୁ କ'ଣ କରିଥିଲି ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସ୍ୱାମୀ ଧରିଥିଲେ ଗୋଟେ ଚାଟ୍ ପ୍ଲେଟ୍, ମୁଁ ଧରିଥିଲି ଗୋଟେ ଚାଉମିନ। ଦେଖୁନାହାନ୍ତି, ମୁଁ କେମିତି ଗାଉଁ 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 କରି ଗାଉଁ ଗାଉଁ କରି ଖାଇଯାଉଛି। ଆଉ ଚାଟ୍ଟା ଏତେ ଟେଷ୍ଟ ଥିଲା ଯେ ସାର୍ ବି ମୋତେ ଗୋଟେ ଚାମଚ ଖୋଇ ଦେଇଥିଲେ। ଦେଖୁନାହାନ୍ତି, ମୁଁ ଗାଉଁ ଗାଉଁ କରି କେମିତି ଖାଇଦେଉଛି, କି ଟେଷ୍ଟ! ଦେଖୁନାହାନ୍ତି, ଗାଉଁ ଗାଉଁ କରି ମୁଁ କେମିତି ଖାଇଦେଉଛି। ସାର୍ ବି ମୋତେ ଚାଟ୍ ପ୍ଲେଟ୍ଟା ଦେଖି ଧରେଇ ଦେଇ ଦେଖାଉଥିଲେ। ମୋ ପୁଅ କେମିତି ଗାଡ଼ି ଉପରେ ବସିଥିଲା। ଆଜ୍ଞା, କ'ଣ ଚାଉମିନ ଏତେ ଟେଷ୍ଟ ଥିଲା, ସୁପର!